ଉପର ମୁଣ୍ଡରେ ପ୍ରବଳ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ଅଛି। ମହାନଦୀର ପାଣି ରାଜୁଆ ନଦୀରେ ଆସିବା ଦ୍ୱାରା ମାନେ ଖୋର୍ଦ୍ଧା ବ୍ଲକରେ ଦୁଇଟି ମାନେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏ ହେଉଛି ଚଳିତ ବର୍ଷର ପ୍ରଥମ ବନ୍ୟା। ଏଇ ରାଜୁଆ ନଦୀର ବନ୍ୟା ପାଣିରେ ପ୍ରଭାବିତ ଦୁଇଟି ପଞ୍ଚାୟତର ପ୍ରାୟ 10 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଦେଖନ୍ତୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ଏଇ ଯେଉଁ ରାସ୍ତାଟି ଯାଇଛି, ଏଇଟି ହେଉଛି ମରମରସିଂ ପଞ୍ଚାୟତର ଡିହଖଳା ଗ୍ରାମ। ଏ ଡିହଖଳା ଗ୍ରାମକୁ ଯାତାୟାତ ବର୍ତ୍ତମାନ ଭାବରେ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ମାନେ ଯୁଆଡ଼େ ଦେଖିବେ ଜଳବନ୍ଦୀ। ଏ ଦେଖନ୍ତୁ ସିଧାସଳଖ ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ସେଇ ମରମରସିଂ ପଞ୍ଚାୟତର ଡିହଖଳା ଗ୍ରାମ। ଏ ଯେଉଁ ଡିହଖଳା ଗ୍ରାମ ଅଛି, ଚାରିପଟ ମାନେ ପାଣି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନଙ୍କର ଫସଲ ନଷ୍ଟ ହୋଇଛି। ପ୍ରତି ବର୍ଷ ହିଁ ଏଇ ବନ୍ୟା ଯୋଗୁଁ ବ୍ୟାପକ ଭାବରେ ଫସଲ ନଷ୍ଟ ହେଉଛି। ଆଜ୍ଞା କ'ଣ କହିବେ, ଏ ବର୍ଷ ଯେଉଁ ବନ୍ୟା ଆସିଛି ଆପଣମାନଙ୍କର ସବୁ କ୍ଷୟକ୍ଷତି କ'ଣ ହୋଇଛି? ଆଜ୍ଞା ଏ ବର୍ଷ ବନ୍ୟା ତ ଦେଖୁଛନ୍ତି ଆପଣମାନେ, ଦେଖନ୍ତି ପାଣି ବୁଡ଼ିକି ରାଜୁଆ ନଦୀ ବୁଡ଼ିକିରି ପାଣି ଆସିକିରି ଗହିର ଧାନ କ୍ଷତି ହୁଏ, ଶହ ଶହ ଏକର ଧାନ ଜମି କ୍ଷତି ହେଉଛି। ତେଣୁକରି ପାଣି ବୁଡ଼ି ଘେରରେ ଆମେ ଚଳିବାକୁ ବଡ଼ ଅସୁବିଧା, ଯାଇ ଆସିପାରୁନୁ, ବିଭିନ୍ନ ପ୍ରକାର ଅସୁବିଧା ସମସ୍ୟା ଚାଲିଛି। ସରକାର ଏମିତି ଆସୁଛନ୍ତି ସବୁ ପ୍ରତ୍ୟେକ ବର୍ଷ ଦେଖୁଛନ୍ତି, ତାର କିଛି ଯୋଜନା ତଳପଟ ବନ୍ଧ କିଛି ଯୋଜନା କରିପାରୁନାହାନ୍ତି। ଆମେ ଏମିତି ସଦାବେଳେ ହଇରାଣ କ୍ଷତି ହଇରାଣ ହେଉଛି। ଆଜ୍ଞା ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କିଏ ଆସିକି ପହଞ୍ଚିଲେଣି ଆଜ୍ଞା ଆପଣଙ୍କ ପାଖରେ? ପ୍ରଶାସନ ଅଧିକାରୀ କେହି ଏପର୍ଯ୍ୟନ୍ତ କେହି ଆସିବାକୁ ନାହାନ୍ତି, ଆମେ କେହି ଜାଣିନାହାନ୍ତି, କେହି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ ଉଠେଇକି। ନିଶ୍ଚିତ ଭାବରେ ଆଉ ଏଇ ଡିହଖଳା ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଆପଣ କେତେ ଏକର ଫସଲ ଧାନ ଫସଲ କରିଥିଲେ, ଏଇ ଯେଉଁ ବନ୍ୟା ଦ୍ୱାରା ଆପଣମାନଙ୍କ ସବୁ କ'ଣ ପ୍ରଭାବିତ? ବନ୍ୟା ତ ସବୁ କ୍ଷତି ହେଇଯାଉଛି, ଆଉ ପାଣି ପ୍ରଥମ ପାଣି ଆସିଛି, ସବୁ କ୍ଷତି ଧୋଇଯାଉଛି ଏବଂ କିଛି ସରକାର ଦେଉନାହାନ୍ତି, କ'ଣ ଏଥିରେ କରିବ, ସବୁ ନଷ୍ଟ, ଆଉ କ'ଣ କରିବ ଏଥିରେ? ନିଶ୍ଚିତ ଭାବରେ ଆଜ୍ଞା କ'ଣ କହିବେ, ଆପଣ କେତେ ଏକର ଫସଲ କରିଛନ୍ତି ଆଉ କ'ଣ କ'ଣ ଆପଣଙ୍କର? ଆଜ୍ଞା 1.5 ଏକର କରିଥିଲି ମୁଁ, ଯେ ନିଜ ଜମି ମୋର ନୁହେଁ, ସେ ମୁଁ ଭାଗଦାସୀରେ କରିଥିଲି। ଭାଗଦାସୀରେ କରିବା ଭିତରେ ନାହିଁ ତ କିଛି, ସବୁଆଡ଼େ ଗଲାଇଁ ଗଲାଇଁ, ଆଉ ପ୍ରଶାସନ ଆଜି ଯାଏଁକେ କେହି ଦେଖା ଦର୍ଶନ ନାହିଁ। ନିଶ୍ଚିତ ଭାବରେ ବର୍ତ୍ତମାନ ବନ୍ୟା ପାଣି ମାନେ ଆସୁଛି, ଲୋକମାନଙ୍କର ଫସଲ ନଷ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏଇ ଯେଉଁ 2-3 ଦିନ ହେଲାଣି ପାଣି ମାରିଲାଣି, ବର୍ତ୍ତମାନ 10 ଦିନ ହୋଇଗଲାଣି ପାଣି ମାରିଲାଣି, କିନ୍ତୁ ମାନେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଏଇ ମାନେ କେହି ପହଞ୍ଚିନାହାନ୍ତି। ଚାଷମାନଙ୍କର ବ୍ୟାପକ ଧରଣର ଧାନ ଫସଲ ନଷ୍ଟ ହୋଇଛି। ଆଜ୍ଞା ବର୍ତ୍ତମାନ କ'ଣ କହିବେ ଆପଣଙ୍କ ଅଞ୍ଚଳରେ ଯେଉଁ ଏ କାହିଁକି କାହିଁକି ବନ୍ୟା ଆସୁଛି, ଏହାର ବିକଳ୍ପ ବାଟ କ'ଣ, ମାନେ କେମିତି ବନ୍ୟାକୁ ନିୟନ୍ତ୍ରଣ କରାଯିବ? ରାଜୁଆ ନଦୀରେ ବନ୍ଦ ହେଲେ ବନ୍ୟା ଆଉ ଆସିବନି, ସବୁ ବର୍ଷରେ ଏମିତି ହେଉଛି ବନ୍ୟା ଆସୁଛି। ଏ ସମ୍ପର୍କରେ କାହାକୁ ଦେଖା ହେଇଛନ୍ତି, ସରକାରଙ୍କ ପାଖରେ କ'ଣ ଦାବି? ସମ୍ମତି କୁହାହେଲା ପରେ କେହି ବି ଏହାର ଆକ୍ସନ୍ ନେଉନାହାନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି ସେଇ ହିରିମୂଳ ଗ୍ରାମର। ଭାଇ ଆପଣଙ୍କ ଗାଁକୁ ବର୍ତ୍ତମାନ ମାନେ ଯାତାୟାତ ଭାବରେ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ମାନେ କ'ଣ କହିବେ, କିଭଳି ଭାବରେ ଆପଣ ଯାତାୟାତ କରୁଛନ୍ତି, ଆଉ ଆପଣମାନଙ୍କ ସବୁ ସମସ୍ୟା କ'ଣ? ଆମେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆମେ ଯିବା ଆସିବା କରୁଛୁ, ଆଉ ବିଶେଷ କରି ସମସ୍ୟା ହେଲା ଖାଇବା ପାଇଁ, ଆମେ ଯେତେବେଳେ ଖାଦ୍ୟ ଶସ୍ୟ ଆଣିବା ପାଇଁ ଯାଉଛୁ ଆଣ୍ଠୁ ଆଣ୍ଠୁ ପାଣିରେ ଯିବା ଆସିବା କରୁଛୁ। ସେପଟେ ଆମର ଚାଷ ଜମି, ଶହ ଶହ ହେକ୍ଟର ଚାଷ ଜମି ଆମର ସବୁ ଭାସିଗଲାଣି, ଆଉ ସେପଟେ ଚାଷ ଉପରେ ନିର୍ଭର ଆମ ଯେଉଁ 10ଟି ଗାଁ, 2ଟି ପଞ୍ଚାୟତର ନରଣଗଡ଼ ପଞ୍ଚାୟତ, ଓରଓସି ପଞ୍ଚାୟତର 2ଟି ପଞ୍ଚାୟତର 10ଟି ଗାଁ ଜଳମଗ୍ନରେ ସବୁବେଳେ ବୁଡ଼ି ରହୁଛି। ଏ ବର୍ଷ ନୁହେଁ, ପ୍ରତି ବର୍ଷ ସେୟା ହେଉଛି। ପ୍ରଶାସନଙ୍କୁ ମଧ୍ୟ, ବିଡ଼ିଓ କଲେକ୍ଟରଙ୍କୁ ମଧ୍ୟ ଏକଥା କୁହାଯାଇଛି, ଯଦି ଗୋଟିଏ ଘେରି ବନ୍ଦ ହୁଅନ୍ତା ତାହେଲେ ପ୍ରତିକାର ହୁଅନ୍ତା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ କେହି ଶୁଣୁନାହାନ୍ତି। ଏ ବର୍ତ୍ତମାନ 10 ଦିନ ହେଲାଣି ପାଣି ଆସିଲାଣି, ଏ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ ଆସିକି ପହଞ୍ଚନ୍ତି, ଆଉ ଆପଣଙ୍କ ଗାଁକୁ ବର୍ତ୍ତମାନ ଯାତାୟାତ ପାଇଁ କ'ଣ ସରକାର ବ୍ୟବସ୍ଥା କରିଛନ୍ତି? ଯାତାୟାତ ପାଇଁ କୌଣସି ସୁବିଧା ନାହିଁ, ବୋଟ୍ ଆସିଛି, ବୋଟ୍ ଥୁଆ ହେଇଛି, ବୋଟ୍ ଚାଳକ ଆସୁଛନ୍ତି, ତାଙ୍କର ସେ ବସୁଛନ୍ତି, ବିଡ଼ିଓ ତହସିଲଦାର RI ସାର୍ ଆସୁଛନ୍ତି, ଖାଲି ଦେଖୁଛନ୍ତି ଯାଉଛନ୍ତି, ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକାର ନାହିଁ। ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ଯୋଡ଼ିଏ ଡଙ୍ଗା ଯୋଗାଇ ଦେଇଛି ସତ, କିନ୍ତୁ ଚାଳକ ନାହାନ୍ତି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ବଡ଼ ବଡ଼ିଆ ଅଧିକାରୀମାନେ ଆସୁଛନ୍ତି, କିନ୍ତୁ ଲୋକମାନଙ୍କର ସ୍ଥାୟୀ ସମସ୍ୟା କିଭଳି ଭାବରେ ସମାଧାନ ହେଇପାରିବ, ସେଥିପାଇଁ କୌଣସି ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜ୍ଞା କ'ଣ କହିବେ, ଆପଣ ଚଳିତ ବର୍ଷର ପ୍ରଥମ ବନ୍ୟାରେ ଆପଣ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି? ଆଜ୍ଞା ପ୍ରଭାବିତ କ'ଣ, ମାନେ ଆମେ ଧାନ ଜମି ତ ଧର, ଆଉ ତ ବଡ଼ ଲୋକ ଜମି ଚାଷ କରୁନାହାନ୍ତି, ଯିଏ ଗରିବ ମୂଲିଆ ମଜୁରିଆ ଚାଷ କରୁଛନ୍ତି, ୟାର ତାର ଜମି ଇଏ କରିକିରି ସେଇ ଜମି ମାନେ ଧୋଇଯାଉଛି। ଯଦି ରାଜୁଆ ବନ୍ଧଟା ସେପଟେ ଘେର ବନ୍ଧ ହେବ ତାହେଲେ ଇଏ କିଛି ରହିବ,
ନଚେତ ନାହିଁ ଖରାଦିନ ପାଇଁ ସେଠି ଗୋଟେ ଯଦି ବ୍ରିଜ୍ ଫ୍ରିଜ୍ ମାନେ କରିଦେବେ ଶଙ୍ଖ ଇଏ ଖରାଦିନ ପାଇଁ ଟିକେ ସୁବିଧା ହେବ ଆଉ, ଏଇଟା ନହେଲେ ସେଇଟା ହୁଅନ୍ତା, ସେଇଟା ନହେଲେ ଏଇଟା ହେବ ଆଉ, ଏଇଟା ହେଲେ ଟିକେ ସୁବିଧା, ଏ ପାଣି ଗଲେ ଆମେ ଖରାଦିନ ଚାଷବାସ ଯାହା ଯେମିତି କରିକିରି ମାନେ ଇଏ ହୁଅନ୍ତା ଆଉ। ନିଶ୍ଚିତ ଭାବରେ ଲୋକମାନଙ୍କର ମୁଖ୍ୟ ଦାବି ରହୁଛି ଯଦି ରାଜୁଆ ବନ୍ଧ ପାଖରେ ଗୋଟେ ସ୍ଥାୟୀ ବଡ଼ ବନ୍ଧ କରାଯାଆନ୍ତା ତାହେଲେ ବନ୍ୟା ଦାଉରୁ ମାନେ ଇଏ 10 ଗାଁର ଲୋକମାନେ ବଞ୍ଚିପାରନ୍ତେ। ବନ୍ୟା ଦାଉ ବନ୍ୟା ଯେଉଁଭଳି ଭାବରେ ପ୍ରତିବର୍ଷ ବନ୍ୟା ଆସୁଛି, ବନ୍ୟା ଆସିବା ଦ୍ୱାରା ଲୋକମାନଙ୍କର ଫସଲ ଠାରୁ ଆରମ୍ଭ କରିକି ବ୍ୟାପକ ଭାବରେ ଧନଜୀବନ ନଷ୍ଟ ହେଉଛି, ତାକୁ ବି ରୋକାଯାଇପାରନ୍ତା। ଦେଖାଯାଉ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର ସ୍ଥାୟୀ ସମାଧାନ ହୋଇପାରୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଦରଗସ୍ ଡଟ୍ ଇନ୍।